ପର୍ଯ୍ୟଟନ ସହରରେ ରାସ୍ତା ଅବସ୍ଥା ଶୋଚନୀୟ, ଯାତାୟତ ପାଇଁ ବାଧା ସୃଷ୍ଟି। ସେପଟେ ସାରିଆପୁଟ ପ୍ରାଥମିକ ବିଦ୍ୟାଳୟରେ ସମସ୍ୟା ଅନେକ। ଏହି ହେଉଛି କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ରାଣୀ ଡୁଡୁମା ମାଳିଗୁଡ଼ା ଠାରୁ ଗଣେଶ ମନ୍ଦିର ଯିବାକୁ ରାସ୍ତାର ଦୁରାବସ୍ଥା। ବହୁ ପୁରାତନ ଏଠାରେ ମନ୍ଦିର, କିନ୍ତୁ ଆଜି ବି ଅବହେଳିତ, ନାହିଁ ଆନୁଷଙ୍ଗିକ ବ୍ୟବସ୍ଥା, ଯିବାକୁ ନାହିଁ ଖଣ୍ଡେ ଭଲ ରାସ୍ତା, ଖାଲ ଖମାରେ ପରିପୂର୍ଣ୍ଣ ହୋଇଛି। ବର୍ଷାଦିନେ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼େ। ସାରିଆପୁଟ ଓ କୌଡ଼ିଖାଲ ଗ୍ରାମର ବସବାସ କରୁଥିବା ପ୍ରାୟ 150ରୁ ଉର୍ଦ୍ଧ୍ୱ ପରିବାର ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ପଥରରେ ଗଢ଼ା ଏ ଚର୍ଚ୍ଚିତ ଓ ବିରାଟକାୟ ଶ୍ରୀ ଗଣେଶଙ୍କ ବିଗ୍ରହ ପୂଜା ପାଉଥିବା ମନ୍ଦିର ଓ ରାସ୍ତା ପ୍ରତି ଅଣଦେଖା କରାଯାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ ଓ ପର୍ଯ୍ୟଟକ। ଆମର ଯେଉଁ ନନ୍ଦପୁର ଗଣେଶ ମନ୍ଦିର ଅଛି, ଆଜିକି 25 ବର୍ଷ ହେଲା ରାସ୍ତା ବି ଠିକ୍ ହେଉନାହିଁ। ସବୁ କାଦ ମାଦ ହୋଇକରି ରାସ୍ତା ପୁରା ସ୍କୁଲ ପିଲାଟକି ପୁରା ଆଇବା ପାଇଁ ବହୁତ କାକୁର୍ତ୍ତି ହେଲେଣି। ଚାରିଆପଟୁ ଦୁଇଟା ଗାଁ, ମାଲି ଗାଁ ଅଛି, କେତେ 2-3ଟା ଗାଁ ଅଛି, ସ୍କୁଲ ଅଛି, ଗଣେଶ ମନ୍ଦିର ଅଛି, ଆଜିକି 25 ବର୍ଷ ହେଲା ରାସ୍ତା ବି ଗୋଟେ ପୂର୍ବ ପୁରୁଷ ମନ୍ତ୍ରୀ ମିଶା କରିପାରିଲା ନାହିଁ। ଆଜ୍ଞା, ଆମର ଏ ରାସ୍ତାଟା 25 ବର୍ଷ ହେଲାଣି, କିଛି ଏମିତି ଠିକ୍ ହେଉନାହିଁ, କିଛି ନାହିଁ। ସରକାର ବାକି ଆସୁଛନ୍ତି, ଦେଖୁଛନ୍ତି, ବାକି ସମସ୍ତେ ଆସୁଛନ୍ତି ଏମିତି ବୁଲିବା ପାଇଁ ଆସୁଛନ୍ତି। ଇଆଡ଼େ ଆମର ଗଣେଶ ମନ୍ଦିର ପୂର୍ବତନ ଅଛି, ଆଉ ଗାଁ ଗଣ୍ଡା ଅଛି, ସ୍କୁଲ ଅଛି, ବାକି ଏଇଟା କିଛି ହେଉନାହିଁ ରାସ୍ତାଟା। ଏମିତି କାଦୁଅ ମାଦୁଅରେ ଯାଉଛନ୍ତି ପିଲା ଝିଅମାନେ, ସବୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ବାକି ଏ ବର୍ଷ ହେଲେ ଏବେ ନୂଆ ସରକାର ଆସୁଛନ୍ତି, ତାଙ୍କୁ ଅନୁରୋଧ କରୁଛି କି ଦେଖିଦେବେ ଆମର ନନ୍ଦପୁର, କୋରାପୁଟ ଜିଲ୍ଲାର ନନ୍ଦପୁର ବ୍ଲକ ଆମର ମାଲିଗୁଡ଼ା ଗ୍ରାମରେ ଏମିତି ରାସ୍ତା ହେଉଛି। ସେପଟେ ଗଣେଶ ମନ୍ଦିର ନିକଟରେ ସାରିଆପୁଟ ପ୍ରାଥମିକ ବିଦ୍ୟାଳୟ ରହିଛି। ମାଳିଗୁଡ଼ା, କନ୍ଧଗୁଡ଼ା, ସାରିଆପୁଟ ଓ କୌଡ଼ିଖାଲ ଗାଁର 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ମାତ୍ର ବର୍ଷା ଦିନରେ ଛାତରୁ ଗଳୁଛି ପାଣି, ଫଳରେ ପାଠପଢ଼ାରେ ଅସୁବିଧା ହେଉଥିବା କହିଛନ୍ତି ଅଭିଭାବକ। ସେପଟେ ଗଣେଶ ପୂଜା ପୂର୍ବରୁ ରାସ୍ତା ନିର୍ମାଣ କରିବାକୁ ଅନୁରୋଧ କରିଛନ୍ତି ଲୋକେ। ମୁଖ୍ୟ ସମସ୍ୟା ହେଉଛି ପିଲାମାନେ ବର୍ଷା ଦିନରେ ଆମର ଉପସ୍ଥାନ କମିଯାଉଛି। ଆମର 49 ଜଣ ପିଲା ଅଛନ୍ତି, ଯେହେତୁ ରାସ୍ତା ବହୁତ ଖରାପ, ପାଣି ଜମୁଛି ଆଉ କାଦୁଅ ମଧ୍ୟ ହେଉଛି, ପିଲାମାନେ ଆସିବାର ବହୁତ ଅସୁବିଧା ହେଉଛି। ଆପଣ ଆସିଲା ବେଳକୁ ବି ନିଜେ ଦେଖିଥିବେ କେତେ କାଦୁଅ ହେଉଛି, ତ ସେଥିପାଇଁ ଆମେ ଆମର ପ୍ୟାରେଣ୍ଟସ୍ମାନଙ୍କ ସହିତ ଡିସ୍କସନ୍ କରିଥିଲୁ ଏ ବିଷୟରେ, ତ ପିଲାମାନେ କାହିଁକି ଏତେ କମ୍ ଅଛନ୍ତି ବୋଲି କହିବାରୁ ସେମାନେ କହିଲେ ନାଇଁ ଦିଦି, ବେଶୀ ବର୍ଷା, ରାସ୍ତା ବେଶୀ ଭଲ ନାହିଁ, ସେଥିପାଇଁ ଆମେ ପିଲାମାନଙ୍କୁ ଛାଡ଼ିପାରୁନୁ। ଘର ବାନ୍ଧିଲେ ନ ବାନ୍ଧିଲା ପରି ସବୁ ଯାକ ଗଲିଗଲାନି, ପିଲାମାନଙ୍କୁ ବସିବା ପାଇଁ ବେଶୀ ଅସୁବିଧା ହେଇଗଲାନି। ଅସୁବିଧା ହେଇଗଲାନି ବୋଇଲେ ରୁମ୍ ଯାକ ପାଣି ଆକା ପାଣି ହେଇକରି କେତେ ପଡ଼ିଲେନି, କେତେ ଅଦରିଲେନି, କେତେ ହାତ ଗୋଟେ ବାଙ୍ଗା ଟୁଟା ମୁଣ୍ଡ କାନ ସବୁ ଫାଟା ଫାଟି ହେଇଗଲାନି। ଆହୁରି ରୋଡ଼ ନାହିଁ, ରାସ୍ତା ତ ବୋଲ୍ଟା ନାହିଁ, ଆରି ଏତେ ବର୍ଷ ଜାଗିଲେ ସରକାର ବି ରାସ୍ତା ଦେଲେ ନା, ରାସ୍ତା ଦେଲେ ନା, ଏ ବର୍ଷ ସରକାର ଆମର ରାସ୍ତା ଅଲପ ଠିକ୍ କରିଦ। 25 ବର୍ଷ ପୂର୍ବ ସରକାରେ ନା ଐତିହ୍ୟସ୍ଥଳୀର ବିକାଶ ହୋଇପାରିଲା, ନା ସୁଧୁରିଲା ଶିକ୍ଷା ବ୍ୟବସ୍ଥା। ଏବେ ନୂଆ ସରକାର ଉପରେ ଆସ୍ଥା ପ୍ରକଟ କରିଛନ୍ତି ଲୋକେ। ନନ୍ଦପୁରରୁ ହରିଶ ଖିଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।